ଆଜି ଆମେ ଆଲୋଚନା କରିବା ବୃଷ ରାଶି 2021ରୁ 2026 ମଧ୍ୟରେ ଆପଣ କ'ଣ ଉପାୟ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ରହିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ ଏବଂ ରେଡ୍ କଲର୍ ଯେଉଁ ବଟନ୍ ଅଛି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ ମଧ୍ୟ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ବାରମ୍ବାର ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ ରହୁଥିଲା କି ସାର୍, ଯେମିତି ଆଗକୁ ନୂଆବର୍ଷ ଆସୁଛି, ତ କ'ଣ ଆମର ବୃଷ ରାଶିର ବ୍ୟକ୍ତିମାନେ କରିବା ଦରକାର ଏବଂ କେମିତି ଆମ ଜୀବନକୁ ସୁଖମୟ କରିବା, ତ ନିଶ୍ଚିତ ଆଜି ସେଇ ବିଷୟରେ ବୃଷ ରାଶିର 2021 ଟୁ 2026 ମଧ୍ୟରେ କ'ଣ ଉପାୟ କଲେ ଲାଲ କିତାବ ହିସାବରେ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। ଆପଣମାନେ ଯେମିତି ଜାଣନ୍ତି କି ବୃଷ ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶୁକ୍ରଦେବ ଏବଂ ସାଧାରଣତଃ ଶୁକ୍ରଦେବ ହେଉଛନ୍ତି ସବୁ ସୁଖ, ପାରିବାରିକ ସୁଖ, ଧନ ସମ୍ପତ୍ତି ବା ଶୌଖିନ ଜିନିଷ ମଧ୍ୟ ଆପଣଙ୍କୁ ଶୁକ୍ର ଗ୍ରହ ଠାରୁ ମିଳିଥାଏ। ତେଣୁ ଶୁକ୍ର ଗ୍ରହ ଯଦି ଆପଣଙ୍କର ୱିକ୍ ରୁହେ ବା ଖରାପ ରୁହେ, ତାହେଲେ ମଧ୍ୟ ବହୁତ କିଛି ସାମ୍ନା ଆପଣଙ୍କୁ କରିବା ପାଇଁ ପଡ଼ିଥାଏ। କେମିତି ଜାଣିବେ ଯେ ଆପଣଙ୍କର ଶୁକ୍ର ଗ୍ରହ ଖରାପ ଅଛି? ପ୍ରଥମତଃ ମନେ ରଖନ୍ତୁ, ଆପଣଙ୍କର ଯଦି ଆଙ୍ଗୁଳି ବା ଗୋଡ଼ ହାତରେ କୌଣସି ଚୋଟ ବାରମ୍ବାର ଲାଗୁଛି ବା କୌଣସି ରୋଗ ସବୁବେଳେ ଲାଗି ରହୁଛି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଶୁକ୍ର ଗ୍ରହ ବର୍ତ୍ତମାନ ଖରାପ ଅଛି। ତେଣୁ ଚେଷ୍ଟା କରନ୍ତୁ, ଯଦି ବାରମ୍ବାର ଆପଣଙ୍କ ଦେହ ଖରାପ ହେଉଥାଏ, କୌଣସି ରୋଗ ଆପଣ ଲାଗି ରହୁଥାଏ, ତାହେଲେ ଜାଣିନେବେ ନିଶ୍ଚିତ ଆପଣଙ୍କୁ ଶୁକ୍ର ଗ୍ରହ ୱିକ୍ ରହୁଛି। ଆଙ୍ଗୁଳିରେ ମଧ୍ୟ କିଛି ବିନା କାରଣରେ ମଧ୍ୟ ବଥା ହେବା, ବିନ୍ଧା ଛିଟିକା କରିବା, ଇଏ ବି ମଧ୍ୟ ଅଶୁଭ ନିଶାନୀ ହେଇଥାଏ ବୃଷ ରାଶିର ଶୁକ୍ର ଗ୍ରହର। ତେଣୁ ମନେ ରଖନ୍ତୁ, ଆପଣ ଜାଣିନେବେ ଯେ ଆପଣଙ୍କର ମଧ୍ୟ କୌଣସି ଖରାପ ରହିଛି ଶୁକ୍ର ଗ୍ରହ। ଅତ୍ୟଧିକ କୁଣ୍ଡେଇ ହେବା, ତ୍ୱଚା ସମ୍ବନ୍ଧିତ ବା ଚର୍ମ ଜାତୀୟ ରୋଗ, ଗୁପ୍ତ ରୋଗ, ଏସବୁ ଜିନିଷ ମଧ୍ୟ ହେଇଥାଏ, ଯେଉଁଦ୍ୱାରା କି ଶୁକ୍ର ଗ୍ରହ ଯଦି ଖରାପ ଥାଏ ତାହେଲେ ଏସବୁ ରୋଗ ମଧ୍ୟ ଆପଣଙ୍କୁ ହେବ। ତା ସହିତ ସ୍ତ୍ରୀଙ୍କୁ କଷ୍ଟ ହେବା ବା ସ୍ୱାମୀଙ୍କୁ କଷ୍ଟ ହେବା ବା କିଛି କଥା ନଥାଏ ଖାଲି ଖାଲିଟାରେ କଳି ଝଗଡ଼ା ହେବା, ଏସବୁ ହେଉଛି ବୃଷ ରାଶିର ଶୁକ୍ର ଗ୍ରହ ଖରାପ ହେବାର ନିଶାନୀ। ତେଣୁ ଏସବୁ ଜିନିଷରେ ଆପଣ ଜାଣିନେବେ ଯେ ଆପଣଙ୍କର ଶୁକ୍ର ଗ୍ରହ ଖରାପ ଅଛି। ଧନ ସମ୍ପତ୍ତି ବା ସ୍ତ୍ରୀ ସୁଖ ମଧ୍ୟ କମ୍ ହୋଇଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ କମିଯିବ, ଭଲ ପାଇବା ମଧ୍ୟ କମିଯିବ, ଧନ ସମ୍ପତ୍ତି ମଧ୍ୟ ଆପଣଙ୍କର କମିବ, ଡାଉନଫଲ୍ ହେବ, ଲସ୍ ବାରମ୍ବାର ହେବ, ତାହେଲେ ଜାଣିନେବେ ଶୁକ୍ର ଗ୍ରହ ଆପଣଙ୍କର ଖରାପ ଅଛି। ତେଣୁ ଶୁକ୍ର ଗ୍ରହକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ସ୍ୱପ୍ନ ଦୋଷ ବାରମ୍ବାର ଆସିବା, ଦେହ ହାତ କମଜୋର ହେବା, ଡର ଭିତରେ ରହିବା, ଏସବୁ ହେଉଛି ଶୁକ୍ର ଗ୍ରହ ଖରାପ ବା ଅଶୁଭର ନିଶାନୀ। ତେଣୁ ସବୁବେଳେ ମଧ୍ୟ ମନେ ରଖନ୍ତୁ, ସବୁବେଳେ ୟାକୁ ମଧ୍ୟ ଧ୍ୟାନ ରଖିବେ ଏବଂ ଶୁକ୍ର ଗ୍ରହ କେମିତି ପଜିଟିଭ୍ ରହିବେ ସେଥିପାଇଁ ଧ୍ୟାନ ଦେବା ଦରକାର। କ'ଣ ଉପାୟ କରିବେ ବା କ'ଣ ସାବଧାନୀ ରହିବେ ଯେଉଁଦ୍ୱାରା କି ଆପଣଙ୍କର ଶୁକ୍ର ଗ୍ରହ ଖରାପ ହେବ ନାହିଁ? ମନେ ରଖନ୍ତୁ, ଯେକୌଣସି ଖାଦ୍ୟ ଆପଣ ଖାଉଛନ୍ତି, ଆମିଷ ଜାତୀୟ ଜିନିଷ ଖାଉଛନ୍ତି, ଟିକେ କମ୍ ମାତ୍ରା ବ୍ୟବହାର କରନ୍ତୁ ବା କମ୍ ଖାଆନ୍ତୁ। ଇଏ ବି ମଧ୍ୟ ଆପଣଙ୍କୁ ଦେହ ଖରାପ ମଧ୍ୟ ହେବାର ସମସ୍ୟା ରହି ଲାଗି ରହିବ। ଏବଂ ଯଦି କାହାକୁ କିଛି ପ୍ରମିସ୍ କରୁଛନ୍ତି ବା କାହାକୁ କିଛି ଆଶା ଦେଉଛନ୍ତି, ସେ ଆଶାକୁ ସବୁବେଳେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆଶା ଦେଇକି ଆଶା କାହାରି ସଫଳ ଆପଣ କରିବେନି ବା କାହାକୁ ଆଶାକୁ ଆପଣ ଅସମ୍ପୂର୍ଣ୍ଣ ରଖିବେ, ତାହେଲେ ଆପଣଙ୍କ ଜୀବନରେ ମଧ୍ୟ ଅସମ୍ପୂର୍ଣ୍ଣ ହେବ। ତେଣୁ ଜୀବନରେ ମନେ ରଖନ୍ତୁ, କାହାକୁ ଯଦି ପ୍ରମିସ୍ କରୁଛନ୍ତି ବା କାହାକୁ କିଛି ଦେବା ପାଇଁ ଆପଣ କହିଛନ୍ତି ବା କିଛି ତାଙ୍କୁ ଦେବାର ଅଛି, ତାହେଲେ ମଧ୍ୟ ଆପଣ ତାଙ୍କୁ ଦିଅନ୍ତୁ। ଇଏ ବି ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ, ଶୁକ୍ର ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଯେମିତି ନ ହେବ ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଆପଣ ଲାଗି ରହିବେ, ତାହେଲେ ଆପଣ ଶୁକ୍ର ଗ୍ରହ ଖରାପ ହେବ, ଯେଉଁଦ୍ୱାରା କି ମଧ୍ୟ ଜୀବନ ସାରା ଆପଣଙ୍କୁ ଦୁଃଖ ଭୋଗିବା ପାଇଁ ପଡ଼ିବ। ମଝିରେ ମଝିରେ ମଧ୍ୟ ଏମିତି ସିଚୁଏସନ୍ ଆସିବ ଯେଉଁଦ୍ୱାରା କି ଆପଣ ପୁରା ନିରାଶ ହେଇଯିବେ, ଭାଙ୍ଗିଯିବେ। ତେଣୁ ଚେଷ୍ଟା କରିବେ ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ଝଗଡ଼ା ନ ହେବ ସେଥିପାଇଁ ମଧ୍ୟ ଆପଣ ସବୁବେଳେ ଧ୍ୟାନ ରଖିବା ଦରକାର। ଏବଂ କେବେ ବି ସ୍ୱାମୀ ବିନା ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ନ ରଖନ୍ତୁ ବା ସ୍ୱାମୀ ଯଦି ଆପଣ ହେଇଥିବେ, ତାହେଲେ ସ୍ତ୍ରୀ ସହିତ ଅନ୍ୟ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତୁ ନାହିଁ। ଇଏ ବି ମଧ୍ୟ ଆପଣ ପାଇଁ ବହୁତ ଖରାପ ହେବ, ଶୁକ୍ର ଗ୍ରହ ବହୁତ ଖରାପ ହେବ, ପାରିବାରିକ ଜୀବନରେ ସବୁବେଳେ କଳହ ଲାଗି ରହିବ, ଅଶାନ୍ତି ଲାଗି ରହିବ ଏବଂ ସବୁବେଳେ ଦୁଃଖ ପାଇବେ। ତେଣୁ ଚେଷ୍ଟା କରିବେ ଏସବୁ ଭୁଲ ସମ୍ପର୍କ ବା କାହା ସହିତ ମଧ୍ୟ ଗଡ଼ି ନ ଉଠେ ସେଥିପାଇଁ ମଧ୍ୟ ଆପଣ ଧ୍ୟାନ ରଖିବା ଦରକାର। କେବେ ବି ମିଛ କୁହନ୍ତୁ ନାହିଁ। ମିଛ ଯଦି ଆପଣଙ୍କ କହିବେ, ଆପଣ ହିଁ ଦୁଃଖ ମିଳିବ। କାରଣ ଆପଣମାନେ ଯେମିତି ଜାଣନ୍ତି, ଜଣକୁ ଯଦି ଆପଣ ଦୁଃଖ ଦେବେ, ସେ ଦୁଃଖ ଆପଣଙ୍କ ପାଖକୁ ଆସିଥାଏ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ଆପଣ ମିଛ କହିକି ଆପଣ ପାରେଇ ଯିବେ, କିନ୍ତୁ ସେ ମିଛ ମଧ୍ୟ ଆପଣ ଧରା ପଡ଼ିଯିବେ। କାରଣ ମିଛ ଆପଣ ବେଶୀ ଦିନ ରହିବ ନାହିଁ। କାରଣ ଆପଣ ମିଛ ଯେଉଁ କୁହନ୍ତି, ସେ ମିଛ କହିବାର ମଧ୍ୟ ଆପଣ ଧରା ମଧ୍ୟ ପଡ଼ିଯାଇଥାନ୍ତି। ତେଣୁ ମିଛ କହିଲେ ଆପଣଙ୍କର ସମ୍ମାନ ହାନି ହେବ ବା ଆପଣ ହିଁ ଅସୁବିଧାରେ ପଡ଼ିବେ। ତେଣୁ ଚେଷ୍ଟା କରନ୍ତୁ ମିଛ ନ କହିବା ପାଇଁ। ଶୁକ୍ରବାର ଦିନ କେବେ ବି ଖଟା ଜାତୀୟ ଜିନିଷ ଖାଆନ୍ତୁ ନାହିଁ। ଶୁକ୍ରବାର ଦିନ ଯଦି ଆପଣ ଖଟା ଜିନିଷ ଖାଇବେ, ଶୁକ୍ର ଗ୍ରହ ଆହୁରି ୱିକ୍ ହେବ, ଆହୁରି ଖରାପ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ପାରିବାରିକ ଜୀବନ ଉନ୍ନତି ଜାଗାରେ ଅବନତି ହେବ। ତେଣୁ ଶୁକ୍ରବାର ଦିନ ମଧ୍ୟ ଖଟା ଜିନିଷ ଖାଆନ୍ତୁ ନାହିଁ ଏବଂ କିଛି ବି ଜିନିଷ ଅଯଥା କଥାରେ ମୁଣ୍ଡ ନ ପୂରେଇକି ଆପଣ ମାଇଣ୍ଡକୁ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। କାରଣ ମନେ ରଖନ୍ତୁ, ଆପଣଙ୍କ ଜୀବନରେ କେବେ ଦୁଃଖ ନଥାଏ, ଆପଣ ଜାଣିଶୁଣି ହିଁ ଦୁଃଖ ଆଣିଥାନ୍ତି। କାରଣ ଅନ୍ୟଥା କଥା, ଅଯଥା କଥାରେ ମୁଣ୍ଡ ପୂରେଇବା ବା ଫାଲତୁ କଥାରେ ମୁଣ୍ଡ ପୂରେଇବା, ଯେଉଁ କଥାରେ କିଛି କାରଣ ହିଁ ନଥାଏ, ତେଣୁ ସେ କଥାରେ ଯଦି ଆପଣ ମୁଣ୍ଡ ପୂରେଇବେ, ତାହେଲେ ଆପଣଙ୍କୁ ଦୁଃଖ ଭୋଗିବାକୁ ପଡ଼ିଥାଏ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଏସବୁ ଭୁଲ ମଧ୍ୟ କରିବେ ନାହିଁ। ତା ସହିତ ମଧ୍ୟ କେତେଗୁଡ଼ା ଉପାୟ ମଧ୍ୟ ଆହୁରି କହୁଛି, କରନ୍ତୁ, ଦେଖିବେ ଜୀବନର ଆପଣ ସବୁବେଳେ ସୁଖ ଶାନ୍ତିରେ ରହିବେ। ପ୍ରଥମ ଉପାୟ ହେଲା, ଆପଣ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲଟାରେ ଲାଲ ଫୁଲ ପକାଇକି ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ଲାଗି ରହୁଥାଏ, ତୁଳସୀ ଗଛ ମୂଳେ ମଧ୍ୟ ଜଳ ଦେଇ ତୁଳସୀ ମାଟି ମଧ୍ୟ ମସ୍ତକର ଧାରଣ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଦୂର ରହିବ ବା ମାନସିକ ଦୁଶ୍ଚିନ୍ତା ମଧ୍ୟ ହେବ ନାହିଁ। ସବୁବେଳେ ପଜିଟିଭ୍ ମାଇଣ୍ଡ ରଖନ୍ତୁ, ଭଲ ପାଇବା ଦେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କର ଭୁଲ ହୁଏ କ'ଣ? ଆପଣ ବାଣୀରେ ଯାହା କୁହନ୍ତି ବା ସାମ୍ନାବାଲା ଲୋକକୁ ଯାହା କହନ୍ତି, ରୋକଠୋକ୍ ତାଙ୍କ ମୁହଁରେ କହିଦିଅନ୍ତି, ଯେଉଁଟା ହିଁ ଆପଣ ପାଇଁ ଖରାପ ହେଇଥାଏ। ତେଣୁ ଜୀବନ ମନେ ରଖନ୍ତୁ, ଯଦି ଯାହା ସହିତ ଆପଣ କଥା ହେଉଛନ୍ତି, ଟିକେ ଭାବିଚିନ୍ତି ତାଙ୍କୁ ଆନ୍ସର୍ ଫେରାନ୍ତୁ, ନହେଲେ ଆପଣଙ୍କୁ ସେଇ ଦୁଃଖ ପୁଣି ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ବାଣୀ ଉପରେ ସବୁବେଳେ ମଧ୍ୟ କଣ୍ଟ୍ରୋଲ ରହିବା ଦରକାର। ଏବଂ ବୃଷ ରାଶିର ବ୍ୟକ୍ତିମାନେ ଜୀବନର ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ପାଇଥାନ୍ତି, କିନ୍ତୁ ଆପଣ ଯେତେ ବାଟ ଯାଆନ୍ତି, ପୁଣି ସେତିକି ବାଟ ପୁଣି ପଛକୁ ଫେରି ଆସନ୍ତି, ଯେଉଁଥିପାଇଁ ସକ୍ସେସ୍ ଯେତେ ପାଇଲେ ବି ମଧ୍ୟ ପୁଣି ଦୁଃଖ ଆପଣଙ୍କୁ ଲାଗି ରହିଥାଏ। ତେଣୁ ଚେଷ୍ଟା କରିବେ ଆପଣ ସବୁବେଳେ ଦୂର କରିବା ପାଇଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ପ୍ରତ୍ୟେକ ସୋମବାର ଆପଣ ମହାଦେବ ମନ୍ଦିର ଦର୍ଶନ କରନ୍ତୁ। ତା ସହିତ ଯଦି ପାରିବେ, ମାସରେ ମଧ୍ୟ ଥରୁଟିଏ ମଧ୍ୟ ରୁଦ୍ର ଅଭିଷେକ ମଧ୍ୟ କରନ୍ତୁ। ଆପଣଙ୍କ ନାଁରେ ହେଉ, ଫ୍ୟାମିଲିଙ୍କ ନାଁରେ ହେଉ, ଯାହାଙ୍କ ନାଁରେ ହେଲେ ବି ଆପଣ ରୁଦ୍ର ଅଭିଷେକ ମଧ୍ୟ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ଜୀବନର ବହୁତ କିଛି ସଫଳତା, ବହୁତ କିଛି କୃପା ମଧ୍ୟ ପାଇବେ। ତା ସହିତ ଆରାଧ୍ୟା ଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଆପଣଙ୍କର। ତେଣୁ ମା ଲକ୍ଷ୍ମୀଙ୍କର ପୂଜା ଭକ୍ତି ମଧ୍ୟ ସବୁବେଳେ କରନ୍ତୁ। ନିଶ୍ଚିତ ମଧ୍ୟ ଧନ ସମସ୍ୟା ଦୂର ହେବ। କାରଣ ଆପଣଙ୍କର ଜୀବନରେ ମଧ୍ୟ ଧନ କେବେ ଅଭାବ ଲାଗି ନ ରହିଥାଏ, ଧନ ସବୁବେଳେ ମିଳିଥାଏ। ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ଶୁକ୍ରଦେବ, ଶୁକ୍ରଦେବ ମଧ୍ୟ ସୁଖ, ସନ୍ତାନ ସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯଦି ଆପଣ ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ ରଖିବେ। ତେଣୁ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ ଆପଣ ଏସବୁ ଭୁଲ ମଧ୍ୟ କରିବେ ନାହିଁ। ତା ସହିତ ମଧ୍ୟ ଶୁକ୍ର ଗ୍ରହ ମଧ୍ୟ ଯେମିତି ଜାଣନ୍ତି, ଇଏ ହେଉଛି ସଫା ସୁତୁରା ଗ୍ରହ। ସଫା ସୁତୁରା ଗ୍ରହ ମାନେ କ'ଣ? ଆପଣ ଦେହକୁ ସବୁବେଳେ ଠିକ୍ ସଜେଇ ହେବା, ଭଲ ଡ୍ରେସ୍ ପିନ୍ଧିବା, ସବୁବେଳେ ଅତର ବା ସେଣ୍ଟ ମଧ୍ୟ ବ୍ୟବହାର କରିବା, ଭଲ କପଡ଼ା ମଧ୍ୟ ପିନ୍ଧିବା ଏବଂ ଦେହକୁ ସବୁବେଳେ ସଫା ସୁତୁରା ଯଦି ଆପଣ ରଖିବେ, ତାହେଲେ ଆପଣଙ୍କର ଶୁକ୍ର ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ରହିବେ। ତେଣୁ ଦେହକୁ ମଧ୍ୟ ଅପରିଷ୍କାର ନ କରିବା, ଖରାପ ବସ୍ତ୍ର ନ ପିନ୍ଧିବା, ଟୁଟା ଫୁଟା କନା କପଡ଼ା ବ୍ୟବହାର ନ କରିବା, ବେଡ଼ରୁମ୍ରେ ଆପଣ ଭଲ କପଡ଼ା ବେଡ଼ସିଟ୍ ମଧ୍ୟ ବ୍ୟବହାର କରିବା, ଏସବୁ ଜିନିଷ ଯଦି ଆପଣ ଟିକେ ସାବଧାନୀ ରଖିବେ, ନିଶ୍ଚିତ ଆପଣଙ୍କର ଜୀବନ ସୁଖମୟ ରହିବ। 2021 2026 ମଧ୍ୟରେ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଉପାୟ ଗୁଡ଼ିକ ଆପଣ କରିବା ଆଜିଠୁ ଆରମ୍ଭ କରନ୍ତୁ। ଇଏ ସବୁ ଉପାୟ ଲାଲ କିତାବ ଉପାୟ। ଏବଂ ସବୁବେଳେ ମନେ ରଖିବେ, ଲାଲ କିତାବ ଉପାୟ ସୂର୍ଯ୍ୟ ପୂର୍ବରୁ, ସୂର୍ଯ୍ୟ ଅସ୍ତ ପରେ ମଧ୍ୟ, ପୂର୍ବରୁ ମଧ୍ୟ କରିନେବେ। ତେଣୁ ଯେଉଁଦ୍ୱାରା କି ଆପଣ ବହୁତ କିଛି ମଧ୍ୟ ଜିନିଷ ଲାଭ ପାଇବେ। ତେଣୁ ଲାଲ କିତାବ ଉପାୟ ଇଏ ହେଉଛି, ଆପଣ କଲା ପରେ ଆପଣ କ'ଣ ଲାଭ, କ'ଣ ବେନିଫିଟ୍ ହେଉଛି, ଆପଣ ନିଜେ ଜାଣିପାରିବେ। ଏବଂ ସବୁବେଳେ ମନେ ରଖନ୍ତୁ, 2021 ଆପଣମାନଙ୍କ ପାଇଁ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ଆସୁଛି। ତେଣୁ ଏବେଠୁ ଆପଣ କର୍ମ ଗୁଡ଼ିକ ଠିକ୍ କରି ଚାଲନ୍ତୁ। ନିଶ୍ଚିତ 2021 2026 ମଧ୍ୟରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଲାଇଫ୍ ସାରା ମଧ୍ୟ ଆପଣ ସୁଖ ଶାନ୍ତି ହସ ଖୁସିରେ ମଧ୍ୟ ରହିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ପାଇଯିବେ। ଧନ୍ୟବାଦ।